ତିତୁ ତିତୁ କ'ଣ ଦେଖୁଛୁ ବାବାନି? ହଁ, ଝରକା ସେପଟେ କ'ଣ ଦେଖୁଛୁ? କ'ଣ କବିତା ଲେଖିବ କି ଦେଖିକି ଗଛପତ୍ରକୁ? ଦେଖିଲ କବିତା ଲେଖିବ? ବଡ଼ ଲୋକଙ୍କ ଭଳିଆ କ'ଣ ଦେଖିକି ଚାହିଁକି ରଖିଛି? କୁଆଡ଼େ ଚାହିଁଛୁ ଧନ? ଝରକା ସେପଟେ କ'ଣ ଅଛି? ସେପଟେ ପଲି ଯିବ ଧନ। ଇଆଡ଼େ ଆସ, ଇଆଡ଼େ ଆସ। ଗୁଦୁ ଗୁଦୁ ଇଆଡ଼େ ଆସ, ଇଆଡ଼େ ଆସ। ତୁ କ'ଣ ଝରକା ସେପଟେ ଦେଖୁଛୁ? କ'ଣ ଦେଖୁଛୁ? କ'ଣ ଦେଖୁଛ?